କେନ୍ଦ୍ର ସରକାରଙ୍କର ସଡ଼କ ଏବଂ ପରିବହନ ବିଭାଗ ତରଫରୁ ମରାମତିର ଅଭାବ ଯୋଗୁଁ ଆଜି ଇନ୍ଦ୍ରାବତୀ ବ୍ରିଜ୍ ସମ୍ପୂର୍ଣ୍ଣ ରୂପେ ବିପଦସଂକୁଳ ଅବସ୍ଥାରେ ଅଛି। ଧନଜୀବନ ସମ୍ପୂର୍ଣ୍ଣ ରୂପେ ବିପଦକୁ ଚାଲିଯାଇଛି। ଏ ବ୍ରିଜ୍ କୋରାପୁଟ ଜିଲ୍ଲା ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଛି, ତତ୍ସଙ୍ଗେ ସଙ୍ଗେ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ମାଲ ପରିବହନର ମୁଖ୍ୟ ରାସ୍ତା ଅଟେ ଏବଂ ଆମେ ଦେଖି ଆସୁଛୁ ଦୀର୍ଘ ପାଞ୍ଚ ବର୍ଷ ହେଲା ବ୍ରିଜ୍ର ମରାମତି ହୋଇପାରୁଛି, ଯଦ୍ୱାରା କି ବ୍ରିଜ୍ ଭସରି ଯିବାର ସମ୍ଭାବନା ଅଛି। ଏଣୁକରି ଆଜି ଯୁବ କଂଗ୍ରେସ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ଏଠି ରାସ୍ତାରେ ରାସ୍ତା କଡ଼ରେ ସେମାନେ ଆଜି ବ୍ରିଜ୍କୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ଆଜି ଆନ୍ଦୋଳନ ଚଲେଇଛନ୍ତି। ତାକୁ ଶୀଘ୍ର କରାଯାଉ, ନଚେତ୍ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଏ ରାସ୍ତାକୁ ଅବରୋଧ କରାଯିବ, 24 ନମ୍ବର ରାଜପଥକୁ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଏ ବ୍ରିଜ୍କୁ ତୁରନ୍ତ ଚେଞ୍ଜ କରିବ। ଆପଣ ଏ ପୋଲ ଉପରେ ଠିଆ ହେଲେ ଭୟ ଲାଗୁ ନାହିଁ? କିଭଳି ଭାବରେ ଟ୍ରକ୍ କଲେ ପୋଲ ହଲୁଛି? ଆଜି ଯେ ଅର୍ଦ୍ଧଶତାବ୍ଦୀ ହେଇଗଲା ପୋଲ ତିଆରି ହେଇକିରି, ଇଏ ରାଜ୍ୟ ସରକାରଙ୍କ ରୋଡ୍ ଥିଲାବେଳେ ଏ ପୋଲ ତିଆରି ହେଇଛି। ଜାତୀୟ ରାଜପଥ ଘୋଷଣା କରି କେତେ ବର୍ଷ ହେଲା, ଗୋଟିଏ ପୋଲକୁ ରିପେୟାର କରିପାରୁନାହିଁ ସରକାର। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ଲୋକଙ୍କୁ 100ଟି ପୋଲ, ଆଦିବାସୀ ଅଞ୍ଚଳ, ଏଠି କ'ଣ ସରକାର ଖଜଡ଼ା ନେଉନାହାନ୍ତି? ଏଭଳି ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଯଦି କୌଣସି କାରଣରୁ ପୋଲ ନଷ୍ଟ ହେଇଯାଏ, ତେବେ ଏ ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶା, ଆପଣଙ୍କର ଦକ୍ଷିଣ ଓଡ଼ିଶା ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ତେଣୁ ଆଜି ଦାବି କରୁଛି ଜିଲ୍ଲା କଂଗ୍ରେସ କମିଟି ତୁରନ୍ତ ଏ ପୋଲକୁ ରିପେୟାର କରିବା ସହ ଜାତୀୟ ରାଜପଥର ମାନ୍ୟତା ପାଇଥିବା ଏ ରୋଡ଼ରେ ଏକ ନୂତନ ପୋଲ ତିଆରି କରାଯିବ। ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଖିଳ ଭଟ୍ଟରାଙ୍କ ନେତୃତ୍ୱରେ ଆଜି ଯୁବ କଂଗ୍ରେସ ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମିଳିତ ସହଯୋଗରେ ଆପଣମାନେ ଦେଖୁଥିବେ ଯେଉଁ ଭଗ୍ନ ଅବସ୍ଥାରେ ଯେଉଁ ଜରାଜିନପୁର ବ୍ରିଜ୍ ନବରଙ୍ଗପୁରର ମୁଖ୍ୟ ପ୍ରବେଶ ଦ୍ୱାରର ଯେଉଁ ବ୍ରିଜ୍ଟା ଅଛି ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ଅଛି, ଲୋକଙ୍କୁ ଯାତାୟାତରେ ଆଜି ପର୍ଯ୍ୟନ୍ତ କ'ଣ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏହାର ମରାମତି ପାଇଁ ଦୃଷ୍ଟି ଦେଉଛନ୍ତି। ଏହି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର 3-3 ଜଣ ବିଧାୟକ, ଜଣେ ଲୋକସଭା ସାଂସଦ ଏବଂ ଜଣେ ରାଜ୍ୟସଭା ସାଂସଦ ଏହି ନବରଙ୍ଗପୁର ଜିଲ୍ଲା ପଠାଇଥିଲେ ମଧ୍ୟ ଏବଂ ବିଜେପି ଜଣେ ବିଧାୟକ ଜିତିକି ଆସିଥିଲେ ମଧ୍ୟ ଉଭୟ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ଏବଂ ଓଡ଼ିଶାର ବିଜେଡ଼ି ସରକାର ଏହା ପାଇଁ ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି। ଏଣୁ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଗୋଟିଏ ଏଇଠି ପ୍ରତିବାଦ କରିଥିଲା, ନିରବ ଭାବେ ଗୋଟେ ପ୍ରତିବାଦ କରିଥିଲା ଏବଂ ସରକାରଙ୍କୁ, ଯେଉଁ ସହି ରହିଥିବା ସରକାରଙ୍କୁ ଆମେ ଉଠାଇବାକୁ ଚେଷ୍ଟା କରିଛୁ ଏବଂ ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ବ୍ରିଜ୍ ଏହାକୁ ଅତିଶୀଘ୍ର ମରାମତି କରନ୍ତୁ। ଯଦି ନ ମରାମତି କରିବେ ଅତିଶୀଘ୍ର, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ। ନବରଙ୍ଗପୁର ଜିଲ୍ଲାର ପ୍ରବେଶ ପଥ ଏଥର ଦେଖିବେ ଇନ୍ଦ୍ରାବତୀ ନଦୀ ଉପରେ ଯେଉଁ ପୋଲଟା ନିର୍ମାଣ ହୋଇଛି ତାହା ବହୁତ ଦିନ ହେଲାଣି, ତା'ର ଅବସ୍ଥା ସାଂଘାତିକ ଅବସ୍ଥା ପାଉଥିବେ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଏହି ପ୍ରୋଟେଷ୍ଟ ମାଧ୍ୟମରେ ଯେ ତୁରନ୍ତ ଇନ୍ଦ୍ରାବତୀ ନଦୀରେ ଏକ ନୂତନ ପୋଲ ତିଆରି ସାଙ୍ଗେ ସାଙ୍ଗେ ଏହି ପୁରୁଣା ପୋଲଟିକୁ ଉପରେ ମରାମତି କଲେ ଏକ ଜନସାଧାରଣ ଆରେ ଉପକୃତ ହେବେ। ଦେଖିବେ ନବରଙ୍ଗପୁର ଜିଲ୍ଲାରୁ ଆପଣ ବିଶାଖପାଟନା କୁହନ୍ତୁ, ଜୟପୁର କୁହନ୍ତୁ, ଅବା ଭୁବନେଶ୍ୱର ଯିବାକୁ ଏକମାତ୍ର ଏହି ରାସ୍ତା ଉପରେ ଜିଲ୍ଲାର ଲକ୍ଷାଧିକ ଜନସାଧାରଣ ନିର୍ଭର କରୁଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ ତୁରନ୍ତ ଏକ ନୂତନ ବ୍ରିଜ୍ ସାଙ୍ଗକୁ ଏହି ପୁରୁଣା ବ୍ରିଜ୍ର କିଛି ସେ ବାବଦରେ ରାଜ୍ୟ ସରକାର ଯଥାଶୀଘ୍ର ନିର୍ମାଣ କଲେ ଚିର ଉପକୃତ ହୋଇଥାନ୍ତେ ନବରଙ୍ଗପୁରବାସୀ।